ସୋୟାବିନ୍ ମାନେ ମିଲ୍କ ମେକର୍ ଆଉ ଜହ୍ନିକୁ ନେଇକି ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି। ଯଦି ରେସିପିଟି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି ପ୍ରାଇମ୍ର ସୋୟାବିନ୍ ୟୁଜ୍ କରିଛି। ମୁଁ ଏଠାରେ 300 ଗ୍ରାମର ସୋୟାବିନ୍ ନେଇଛି। ତାକୁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିକି ଆମେ ଗ୍ୟାସ୍ରେ ବସାଇଦେବା। 2ରୁ 3 ମିନିଟ୍ ପାଇଁ ଆମେ ସିଝେଇଦେବା। ସିଝେଇ ସାରିଲା ପରେ ଏଥିରୁ ପାଣି ବାହାର କରିଦେବା। ଦେନ୍ ଏହା ପାଇଁ ଆମେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍ ନେଇଯାଇଛି, 3ରୁ 4 କ୍ଲୋଭ୍ସ ରସୁଣ ନେଇଯାଇଛି, 1 ପିଞ୍ଚ ଜିଞ୍ଜର ନେଇଯାଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି। ଆମେ ଛାଣିକି ରଖିଥିବା ସୋୟାବିନ୍କୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ସୋୟାବିନ୍ ଏବଂ ମସଲା ରେଡ଼ି ହେଇଯାଇଛି। ଏଠାରେ ଭଲ ଭାବରେ ଜହ୍ନିକୁ ମୁଁ ଚୋପା ଛଡ଼େଇକି କାଟିକି ରଖିଦେଇଛି। ଏବେ ମୁଁ ଏଠି କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କରି ମସଲା। ଦେନ୍ ଆମେ କଢ଼ାଇ ଗ୍ୟାସ୍ ଉପରେ ବସାଇଦେବା। କଢ଼ାଇ ଗରମ ହେଇଯାଇଛି। ସେଥିରେ ଆମେ 2ରୁ 3 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଜିରା ଆଡ଼୍ କରିବା। ଜିରା ଫୁଟି ପରେ ଆମେ ସେଥିରେ ଗୁଣ୍ଡ ମସଲା ଏବଂ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ମସଲା ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ କାଟିକି ରଖିଥିବା ଜହ୍ନିକୁ ଆଡ଼୍ କରିବା। ଏବେ ଆମର ଭଲ ଭାବରେ ମସଲା ସହିତ ଜହ୍ନିକୁ ମଧ୍ୟ କଷି ସାରିଲେଣି। ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ଡାଲଚିନି, ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ଏବେ ଆମର ଜହ୍ନି ସୋୟାବିନ୍ ତରକାରୀ ରେଡ଼ି ହେଇଗଲା। ଏହାକୁ ଗରମ ଗରମ ଭାତ ସହିତ ଆପଣମାନେ ଆରାମସେ ଖାଇପାରିବେ।